ନମସ୍ତେ। ଗତକାଲି ଠୁ ଆମେ ଆଲୋଚନା କରୁଥିଲେ, ଗତକାଲି ତା ପୂର୍ବରୁ ଅଛେ, ମାତୃଭାଷା ଓ ଲୋକଶିକ୍ଷା, ଏବଂ ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଏବଂ ଗତକାଲି ଆଲୋଚନା ଭିତରେ ଆମେ ପହଞ୍ଚିଥିଲେ ତାଙ୍କର ବକ୍ତବ୍ୟ ବା ମନ୍ତବ୍ୟ ବା ଅନୁଭୂତି ହେଉଛି ଯେ ଓଡ଼ିଶାର ବିଶିଷ୍ଟ କବି ଏବଂ ପରବର୍ତ୍ତୀ ସମୟରେ ଭାରତର ଜଣେ ବିଶିଷ୍ଟ ପ୍ରଶାସକ ଅନ୍ନଦାସଙ୍କର ରାୟ 63 ମସିହାରେ ଢେଙ୍କାନାଳରେ ସେ ଘୋଷଣା କରିଛନ୍ତି ଯେ ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେ ସ୍ୱାଭାବିକ ଭାବରେ ବଙ୍ଗଳାରେ ହିଁ ଭଲ ଓ ସଫଳ ଭାବରେ ଗୋଟିଏ ଲେଖାଟିଏ ଲେଖିପାରିବେ, ଯେଉଁଟା ଅନ୍ୟ ଭାଷାରେ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଗୋଟାଏ ସମୟରେ ସେ ଯେହେତୁ ଓଡ଼ିଶାରେ ପଢ଼ୁଥିଲେ, ଓଡ଼ିଶାରେ ବଢ଼ିଥିଲେ, କିନ୍ତୁ ତାଙ୍କର ମାତୃଭାଷା ସେଇ ହିସାବରେ ତାଙ୍କର ବାପା ମାଆ ଯେଉଁ ତାଙ୍କ ଘରର ଭାଷାଟା ହେଉଛି ବଙ୍ଗଳା, ତାଙ୍କର ଅରିଜିନାଲ ଜନ୍ମଭୂମି ହେଉଛି ବଙ୍ଗଳା, ତେଣୁ ବଙ୍ଗଳା ଭାଷା ଦ୍ୱାରା ହିଁ ନିଜକୁ ଅଭିବ୍ୟକ୍ତ କରିବାର ପ୍ରଶସ୍ତ କ୍ଷେତ୍ରଟିଏ ସେ ପାଇଥିଲେ। ଏଇ ଯୁକ୍ତି କରିସାରିଲା ପରେ, ଏଇ ଯୁକ୍ତି ଉପସ୍ଥାପନ କରିସାରିଲା ପରେ ଗୋଲକ ବିହାରୀ ଧଳ କହୁଛନ୍ତି ଯେ ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଗୋଟେ ପ୍ରଧାନ ଅସୁବିଧା ହେଉଛି ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ଏଇଟା ଯେତେବେଳେ ବି ଆମର ଗୋଟେ ନିର୍ଦ୍ଦିଷ୍ଟ ପ୍ରାନ୍ତରେ ବା ରାଜ୍ୟରେ ଆମକୁ ବିଦେଶୀ ଭାଷାରେ, ଯେମିତି ଆମେ ଏଠି ବିଦେଶୀ ଭାଷା କହିଲେ କେବଳ ଇଂରାଜୀଟିକୁ ଗ୍ରହଣ କରିନେଇଛେ, ଅନୁମାନ କରି ନିଆଯାଉ ଚାଇନିଜ୍ ହେଉ, ଜାପାନିଜ୍ ହେଉ, ଜର୍ମାନ ହେଉ, ଫ୍ରେଞ୍ଚ ହେଉ, ରଷିଆନ୍ ହେଉ, ସେମିତି ଭାଷାରେ ଶିକ୍ଷା ଦେଲେ ଜଣେ ଓଡ଼ିଆ ଲୋକ ବା ଭାରତୀୟ ଯାହାର ସେ ଭାଷା ସହିତ କୌଣସି ବିଶେଷ ସମ୍ପର୍କ ନଥିବ, ସେ କ'ଣ ସହଜରେ ବୁଝିପାରିବ କି? ତେଣୁ ବିଦେଶୀ ଭାଷା ଦ୍ୱାରା ଲୋକମାନଙ୍କର ଯଥାର୍ଥ ଶିକ୍ଷାର ପ୍ରସାର ହୋଇପାରିବ ନାହିଁ, ଏବଂ ବିଦେଶୀ ଶିକ୍ଷା ସମସ୍ତେ ପାଇପାରନ୍ତି ନାହିଁ। ମାନେ ଏକ ତ ହେଉଛି ଭାଷା ଶିକ୍ଷା କରିବାର ବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ବାତାବରଣ। ଭାରତବର୍ଷରେ କେତେ ପ୍ରତିଶତ ଲୋକ ଦୈନନ୍ଦିନ ଜୀବନରେ ତାଙ୍କର ଘରେ ଏବଂ ତାଙ୍କର ପରିବେଶରେ ଇଂରାଜୀରେ କଥା ହୁଅନ୍ତି? ନିଃସନ୍ଦେହ ଭାବରେ ସେ ସଂଖ୍ୟା 5%ରୁ ଅଧିକ କୌଣସି ପରିସ୍ଥିତିରେ ହେବାର ନାହିଁ। ସେଇ ଜାଗାରେ ପ୍ରାବନ୍ଧିକ କହୁଛନ୍ତି ଯେ ଯେଉଁ କେତେଜଣ ବିଦେଶୀ ଭାଷା ଶିକ୍ଷା କରିବାର ସୁଯୋଗ ପାଆନ୍ତି, ସେମାନେ ସ୍କୁଲ କଲେଜରୁ ଫେରି ଘରେ ପହଞ୍ଚିଲେ ସାଧାରଣତଃ ବିଦେଶୀ ଭାଷାକୁ ଆଉ ବ୍ୟବହାର କରନ୍ତି ନାହିଁ। ତେଣୁ ଗୋଟିଏ କର୍ମକ୍ଷେତ୍ରରେ ବା ଗୋଟିଏ ସ୍କୁଲ କଲେଜମାନଙ୍କରେ, ଯେମିତି ପବ୍ଲିକ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲ ବୋଲି ଆମେ ଗୁଡ଼ିକ କହୁଛେ, ସମ୍ଭବତଃ ସେଇ ଜାଗାରେ ବି ଭାରତବର୍ଷର 90% ସ୍କୁଲମାନଙ୍କରେ ତୁମେ ଜାଣିଥିବ ଯେ ସେମାନେ ହିନ୍ଦୀ ଭାଷା, ଅବଶ୍ୟ ଦକ୍ଷିଣ ଭାରତରେ ସେୟା ନୁହେଁ, ଦକ୍ଷିଣ ଭାରତର ପବ୍ଲିକ ସ୍କୁଲ ଗୁଡ଼ିକରେ 90% କେସ୍ରେ ସେମାନେ ରିଜିଓନାଲ ଲାଙ୍ଗୁଏଜ୍ ଧର ଇଂଲିଶ ଲାଙ୍ଗୁଏଜ୍ ସେମାନେ ବ୍ୟବହାର କରନ୍ତି। କିନ୍ତୁ ଆମେ ଉତ୍ତର ଭାରତ ଏପଟେ ସାଧାରଣତଃ ଇଂଲିଶ ମିଡ଼ିୟମ ସ୍କୁଲକୁ କହିଲେ ଯେଉଁଗୁଡ଼ିକ ଦେଖୁଛେ, ସେଇ ଜାଗାରେ ଅଧିକତର ତାଙ୍କର କମ୍ୟୁନିକେସନ ଯୋଗାଯୋଗ ବା ଭାଷା ସେମାନେ ହିନ୍ଦୀରେ କାମ ଚଳାଇ ଦିଅନ୍ତି, ମାନେ ହିନ୍ଦୀ ଇଂଲିଶ ମିଶା ହିନ୍ଦୀ ବା ହିନ୍ଦୀ ମିଶା ଇଂଲିଶ ସେମାନେ ସେମିତି କହନ୍ତି। ସେଇଟା ସ୍କୁଲ ଅଫିସର ପରିସର ଭିତରେ, କର୍ମକ୍ଷେତ୍ରର ପରିସର ଭିତରେ, କିନ୍ତୁ ଘରକୁ ଆସିଲା ମାନେ ଘରର ମାତୃଭାଷା ଯାହା ହେଇଥିବ, ମାନେ ସେଇ ଜାଗାରେ ଆମେ କହିପାରିବା ଧର ଜଣେ ତେଲୁଗୁ ଲୋକ ହେଇଥିବ, ଜଣେ ତାମିଲ ହେଇଥିବ, କିମ୍ବା ଜଣେ ହିନ୍ଦୀ ଲୋକ ହେଇଥିବ, ସେ ନିଃସନ୍ଦେହ ଘରେ ତାର ବାପା ମାଆ, ତାର ଆତ୍ମୀୟ ସ୍ୱଜନ, ଚାକର ବାକର ଯେଉଁମାନଙ୍କ ସହିତ ସେ ଦୈନନ୍ଦିନ ଜୀବନରେ ଯୋଗାଯୋଗ ରକ୍ଷା କରୁଛି ସେମାନଙ୍କ ସହିତ ସେଇ ଭାଷାରେ କଥା ହେଉଥିବ। ତେଣୁ ସେ କହୁଛନ୍ତି, ଧରନ୍ତୁ ଏଇ ଇଂରାଜୀ କଥା, ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି, ଯେଉଁଟା 2 ମିନିଟ୍ ତଳେ ବି କହିଲି ଯେ ସମସ୍ତେ ଇଂରାଜୀ ଜାଣିଥିବାର ସମ୍ଭାବନା ଖୁବ୍ କମ୍ ପରିବାରରେ, ମାନେ କେମିତି ସମ୍ଭବ ହୋଇପାରିବ ସମସ୍ତେ ଇଂରାଜୀ ଜାଣିବେ ଯଦି କେବଳ ୟୁରୋପିଆନ୍ କଣ୍ଟ୍ରିରେ ବା ଇଂଲଣ୍ଡରେ ବା ଆମେରିକାରେ ଯେଉଁମାନଙ୍କର ସମୁଦାୟ ବିକାଶ କ୍ରମ ହୋଇଥିବ ସେଇମାନଙ୍କର କ୍ଷେତ୍ରରେ, ମାନେ ସେ କୌଣସି ପରିସ୍ଥିତିରେ ଭାରତୀୟ କିମ୍ବା ଓଡ଼ିଆ ଭାଷା ବା କୌଣସି ଆଞ୍ଚଳିକ ଭାଷା ଶୁଣିବାର ଅବକାଶ ଯେତେବେଳେ ସେ ପାଇନଥିବ, ଆମେ ତାକୁ କହିବା ନାହିଁ ଯେ ସେ ଭାଷା ଶିଖିଛି, କାରଣ ସେଇ ବାତାବରଣ ତାକୁ ଶିଖିବା ପାଇଁ ବାଧ୍ୟ କରିଛି।
ତେଣୁ ଆମ ଦେଶରେ ଖୁବ୍ କମ୍ ପରିବାର ଅଛନ୍ତି ଯେଉଁଠି ସମସ୍ତେ ଇଂରାଜୀ ଜାଣନ୍ତି। ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି ତାକୁ କେହି ବ୍ୟବହାର କରନ୍ତି ନାହିଁ। ମାନେ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ବି ମାନେ ଘରେ ହେଉ ବା ଦୋକାନ ବଜାରରେ ହେଉ ସାଧାରଣତଃ ଭାଷାର ପ୍ରୟୋଗ କରୁଛେ। ହୁଏତ ଅନେକ ଲୋକ ଅଛନ୍ତି ସେମାନେ ଜାଣିଛନ୍ତି, ମାନେ ଭାରତବର୍ଷ ବା ଓଡ଼ିଶାର ଏମିତି ବିଶିଷ୍ଟ ଜ୍ଞାନୀଗୁଣୀ ଲୋକମାନଙ୍କ ସହିତ ପରିଚିତ, ଯେଉଁମାନେ 18 to 22 ବିଶ୍ୱର ଭାଷାରେ ଅଗାଧ ପାଣ୍ଡିତ୍ୟ, ଅଗାଧ ବ୍ୟୁତ୍ପତ୍ତି, ଜ୍ଞାନ ତାଙ୍କ ପାଖରେ ଥିଲା। କିନ୍ତୁ ଯେତେବେଳେ ବି ସେଇ ବ୍ୟକ୍ତିମାନେ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ସହିତ କଥା ହୁଅନ୍ତି, ଶୁଦ୍ଧ ସରଳ ଓଡ଼ିଆରେ ସେମାନେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଦେଖିବାକୁ ଗଲେ ସେ ଫ୍ରେଞ୍ଚ, ଜର୍ମାନ, ହିବ୍ରୁ, ଏମିତିକି ରାଷିଆନ, ସ୍ପାନିଶ, ଏସବୁ ଲାଙ୍ଗୁଏଜରେ ତାଙ୍କର ଅଗାଧ ପାଣ୍ଡିତ୍ୟ। ସେ କେବଳ ଲେଖିପାରିବେ, ପଢ଼ିପାରିବେ ନୁହେଁ, ପଢ଼େଇ ବି ପାରିବେ, ସେ ସାମର୍ଥ୍ୟ ବି ତାଙ୍କ ପାଖରେ ଅଛି। କିନ୍ତୁ ଓଡ଼ିଆମାନଙ୍କ ସହିତ କଥା ହେଲାବେଳେ ଜଣାପଡ଼ିବ ନାହିଁ ଯେ ସେ ଲୋକଟିଏ ଏତେ ଏତେ ଭାଷାରେ ସେମାନଙ୍କର ପାଣ୍ଡିତ୍ୟ ଅଛି। ସେଇ ଜାଗାରେ ସେ କହନ୍ତି ଯେ ଆମର ଦୈନନ୍ଦିନ ଜୀବନରେ ମାତୃଭାଷାକୁ ଯେମିତି ସରଳ ସହଜ ସ୍ୱାଭାବିକ ଭାବରେ ଆମେ ବ୍ୟବହାର କରୁଛେ, ଇଂରାଜୀ ଭାଷାକୁ ସେମିତି ବ୍ୟବହାର କରାଯାଇପାରିବ ନାହିଁ। ମାନେ ସ୍ୱାଭାବିକ ନୁହେଁ କିମ୍ବା ସହଜ ମଧ୍ୟ ନୁହେଁ। ତା ଛଡ଼ା ପରିବାରର ଲୋକେ ଇଂରାଜୀ ନ ଜାଣିଥିବାରୁ, ଯେହେତୁ ପରିବାର କହିଲେ 3-4 ପିଢ଼ିର ଲୋକମାନେ ରହୁଥିବେ, ମାନେ ତାର ଜେଜେବାପା, ଜେଜେମା, ଘରେ ଚାକର ବାକର ବା କକା, ଜେଠେଇ, ଖୁଡ଼ି, ମାଉସ, ମାନେ ଏଇ ଯେଉଁ ମଉସା ମାଉସୀ ଆମେ କଥା କହୁଛେ, ଆତ୍ମୀୟ ସ୍ୱଜନ, ଏଇମାନଙ୍କ ସହିତ ଏମାନେ ଯେ ସମସ୍ତେ ସେ ପବ୍ଲିକ ସ୍କୁଲ ବା ସେମାନେ ସମସ୍ତେ ଇଂରାଜୀ ପଢ଼ିଥିବେ ସେ ତା'ର କୌଣସି ସେମିତି ମାନେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ମାତୃଭାଷା ମଧ୍ୟ ସେ ବ୍ୟବହାର କରିପାରିବ ନାହିଁ। ତା ଛଡ଼ା ପରିବାରର ଲୋକେ ଇଂରାଜୀ ନ ଜାଣିଥିବାରୁ ପାଠୁଆ ପୁଅ ଝିଅଙ୍କର ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେଣୁ ଯେଉଁଟା ଆମମାନଙ୍କର କ୍ଷେତ୍ରରେ ହୁଏ, ଯେଉଁମାନଙ୍କର ପ୍ରଥମ ପିଢ଼ି ଏବେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି, ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ଅନୁମାନ କରିନିଅନ୍ତୁ, ଏକଥା ଭଲ ଭାବରେ ବି ମନେ ରଖିବା ଉଚିତ, ପବ୍ଲିକ ସ୍କୁଲ ନାଁରେ ଯାହା ଭାରତବର୍ଷରେ ବା ଓଡ଼ିଶାରେ ଯେଉଁ ବେପାର ଚାଲିଛି, ସେମାନେ ଯେ ଇଂରାଜୀରେ ମାନେ ଯଥାର୍ଥ, ଯଥେଷ୍ଟ ବା ଗଭୀର ବ୍ୟୁତ୍ପତ୍ତି ଲାଭ କରନ୍ତି ତାହା କେବଳ ଅପବିଶ୍ୱାସ, ଏକ ଭ୍ରାନ୍ତ ଧାରଣା। ସିଏ ଗୋଟାଏ ରକମର ମାନେ ଆମେ ତାକୁ କହିପାରିବା, ଆମର ମାନସିକତାକୁ ସେମାନେ ଭଲ ଭାବରେ କ୍ୟାପିଟାଲାଇଜ୍, ମାନେ ଆମର ଉଚ୍ଚାକାଂକ୍ଷା ମହତାକାଂକ୍ଷାକୁ କ୍ୟାପିଟାଲାଇଜ୍ କରିବା ପାଇଁ ସେଗୁଡ଼ିକ ବିଜନେସ୍ ସେକ୍ରେ ହିଁ ସେ ସ୍କୁଲ ଗୁଡ଼ିକ ଚାଲିଛି। ଅବଶ୍ୟ ସବୁ ସ୍କୁଲର ସେଇ ଉଦ୍ଦେଶ୍ୟ ମାନେ କହିବା ଉଦ୍ଦେଶ୍ୟ ମୋର ନୁହେଁ, କିନ୍ତୁ ସଚରାଚର ସେଇ ଜିନିଷଟିଏ ଦେଖିବାକୁ ମିଳୁଛି। ନହେଲେ ଯଦି କୁହାଯିବ ଏଇ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକର ଯଦି ବିକାଶ 30-40 ବର୍ଷ ଭିତରେ ବେଶୀରୁ ବେଶୀ ହେଇଛି, କିନ୍ତୁ 30-40 ବର୍ଷ ପୂର୍ବରୁ ଭାରତବର୍ଷରେ ଯେଉଁ ମହାତ୍ମାମାନେ ଏ ଦେଶରେ ଭୂମିଷ୍ଠ ହୋଇଥିଲେ, ସେ ଗାନ୍ଧୀ ହୁଅନ୍ତୁ, ଶ୍ରୀ ଅରବିନ୍ଦ ହୁଅନ୍ତୁ, ଶ୍ରୀ ଅରବିନ୍ଦଙ୍କର ଅଧିକାଂଶ ସମୟ ବିଦେଶରେ କଟିଛି, ବିବେକାନନ୍ଦ ହୁଅନ୍ତୁ କି ରାମକୃଷ୍ଣ ପରମହଂସ ହୁଅନ୍ତୁ କିମ୍ବା ଆମେ ଯେଉଁ ଗୋପବନ୍ଧୁ ଠୁ ଆରମ୍ଭ କରିକି ଓଡ଼ିଶାର ଏମିତି ବରେଣ୍ୟ ଅନେକ ଲୋକ ଅଛନ୍ତି, ଭୀମଭୋଇ ଭଳିଆ ଚରିତ୍ରକୁ ମଧ୍ୟ କହିପାରିବା, ଏମାନଙ୍କର ଜୀବନର ଉପଲବ୍ଧି ଏବଂ ଅବଦାନ ଯାହା, ସେଗୁଡ଼ିକ ସଚରାଚର ମାତୃଭାଷା ଦ୍ୱାରା ହିଁ ସମ୍ଭବ ହେଇଛି, ଅନ୍ୟ ଭାଷା ଦ୍ୱାରା ତାହା ସମ୍ଭବ ହୋଇପାରିନାହିଁ, ଯେଉଁଟା ପ୍ରବନ୍ଧର ପରବର୍ତ୍ତୀ ଅଂଶରେ ମଧ୍ୟ ସେ ଆହୁରି ସ୍ପଷ୍ଟ ଭାବରେ ସେ କହିବେ। ତେଣୁ ତାଙ୍କର କହିବା କଥା ଯେ ଏଇ ଯେଉଁ ପ୍ରଥମ ପିଢ଼ିର ପିଲାମାନେ ଇଂରାଜୀ ପଢ଼ୁଛନ୍ତି, ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ଏମାନେ ଯେତେବେଳେ ଘରକୁ ଆସୁଛନ୍ତି, ବାପା ମାଆ ତ ଇଂରାଜୀ ଜାଣନ୍ତି ନାହିଁ, ତେଣୁ ଯଦି ସେମାନେ ଇଂରାଜୀରେ କଥା କହିବେ ସେମାନେ ବଡ଼ ବଡ଼ ଆଖିର ଅନେଇବେ, ଏମିତିକି ସେମାନେ ଯେଉଁ ଇଂରାଜୀ ବହିଗୁଡ଼ିକ ପଢ଼ୁଥିବେ ବାପା ମାଆମାନଙ୍କ ପାଖରେ ସେ ସାମର୍ଥ୍ୟ ଥିବ କି, 2 ନମ୍ବର ଜିନିଷ ତାଙ୍କ ପାଖରେ ସେ ସମୟ ରହିବ କି ଯେ ପୁଅ ଝିଅମାନଙ୍କର ଇଂରାଜୀରେ ସେମାନେ କ'ଣ ପଢ଼ୁଛନ୍ତି। ତେଣୁ ଅସୁବିଧା ଟିକିଏ ହେଉଛି ଏଇ ଯେଉଁ ଯୋଗାଯୋଗ ବା କମ୍ୟୁନିକେସନ୍ ସମ୍ଭବ ହୋଇପାରେ ନାହିଁ ଇଂରାଜୀରେ, ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ। ତେଣୁ ଯେଉଁ ଇଂରାଜୀ ବି ପୁଅ ଝିଅମାନେ ସ୍କୁଲ କଲେଜରେ ବା ଯେଉଁଠି ପଢ଼ିଲେ ଘରକୁ ଫେରିଲା ପରେ ବାପା ମାଆଙ୍କ ସାଙ୍ଗରେ ବା
କକା ବାବା ଏମାନଙ୍କର ସାଙ୍ଗରେ ଯେଉଁ ଅଛନ୍ତି ପାଖ ପଡ଼ିଶା ଲୋକଙ୍କ ସାଙ୍ଗରେ ସେ ଇଂରାଜୀରେ କଥା ହେଇପାରିବେ ନାହିଁ। ସେଠି ସେ ଗୋଟେ ଉଦାହରଣ ଦେଇକି ସେ କହୁଛନ୍ତି ଯେ ଧରନ୍ତୁ ଘରେ ଗୋଟେ ମାତୃଭାଷାରେ ବହିଟିଏ ଲେଖା ହେଇଛି, ତାର ବିଷୟବସ୍ତୁ ଯାହା ହେଉ, ମାତୃଭାଷା ମାନେ ସେ ପଢ଼ିପାରୁଥିବା ବୁଝିପାରୁଥିବା ଭାଷାରେ ଓଡ଼ିଆରେ ଧରନ୍ତୁ, ତେବେ ବିଷୟବସ୍ତୁ ଯାହା ଥାଉ ନା କାହିଁକି ଘର ଯେକୌଣସି ଲୋକ ସେଥିପ୍ରତି ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ, ଯେ ବହିଟା ଭିତରେ କେତେବେଳେ ବି ଅବସର ସମୟ ପାଇଲେ ଚାଲ ଏ ବହି ଭିତରେ କ'ଣ ଅଛି, ମାନେ ସେ ରାମାୟଣ ହେଇପାରେ, ମହାଭାରତ ହେଇପାରେ, ବା ଲୋକକଥାର କାହାଣୀ ହେଇପାରେ, କୌଣସି ଗଳ୍ପ ଉପନ୍ୟାସ ନାଟକ କିଛି ବି ହେଇପାରେ, ସେ ଦେଖିଲେ କମ୍ ସେ କମ୍ ଦୁଇ ପୃଷ୍ଠା ଦୁଇ ପଦ ବି ପଢ଼ିକି ସେ ବୁଝିପାରିବ, ମାନେ କମ୍ ସେ କମ୍ ବହିର ନାଁଟା ହେଲେ ସେ ପଢ଼ିକି କମ୍ ସେ କମ୍ ଜାଣିପାରିବ। କିନ୍ତୁ ମାନେ ସେ ଆହୁରି ଉଦାହରଣଟାକୁ ସ୍ପଷ୍ଟ କରିବା ପାଇଁ ସେ କହୁଛନ୍ତି, ଧରନ୍ତୁ ଧାନ ଚାଷ ବିଷୟରେ ଖଣ୍ଡିଏ ପୁସ୍ତକ ଓଡ଼ିଆ ଭାଷାରେ ଲେଖା ହେଇଛି, ମାନେ ଯେଉଁଟା ହେଉଛି ଅତ୍ୟନ୍ତ ପ୍ରାକ୍ଟିକାଲ ବା ବାସ୍ତବ ଧର୍ମୀ ଉଦାହରଣ, ମାନେ ଭଲ ଧାନ ଚାଷ କରାଯାଇ କେମିତି ପାରିବ, ତେଣୁ ଯଦି ସେଇଟା ଓଡ଼ିଆରେ ଲେଖା ହେଇଛି, ମାନେ ଜଣେ କୃଷକ ତାକୁ ଦେଖିଲା, ତା ନିଶ୍ଚୟ ମାନେ ଯିଏ ଚାଷୀଟିଏ ସେ ତାର ଆଗ୍ରହ ହେବ, ଯେ କୌତୁହଳ ସୃଷ୍ଟି ହେବ ଯେ ବହି ଭିତରେ କ'ଣ ଲେଖା ଅଛି। କମ୍ ସେ କମ୍ ସେ ପୁରା ବହି ପଢ଼ି ପାରୁ କିମ୍ବା ନ ପଢ଼ିପାରୁ, ଦୁଇ ତିନି ପୃଷ୍ଠା ଯେତେବେଳେ ସେ ଓଲଟେଇବ, ଓଲଟେଇଲା ପରେ ତ କମ୍ ସେ କମ୍ ସେ ଜାଣିପାରିବ ଯେ ହଳ ଏତିକି ଥର ହେବା ଦରକାର, ଧାନର ଭିତରେ ଯଦି ବୁଣାଯିବ କିମ୍ବା ଲଗାଯିବ ଏଇ ଏଇ ଦୂରତା ରହିବା ଦରକାର, ଏଇ ସମୟରେ ଏଇ ରକମର ସାର ବା କୀଟନାଶକ ଔଷଧ ଦେଲେ ଭଲ ଫସଲ ହେବ, କିଛି ତ କମ୍ ସେ କମ୍ ଜ୍ଞାନ ପାଇପାରିବ, ଯେଉଁଟା ଇଂରାଜୀରେ ଲେଖା ହେଇଥିଲେ ସେ ଜିନିଷ ସମ୍ଭବ ହେବ ନାହିଁ। ତେଣୁ ସେ କହୁଛନ୍ତି ଯେ ପ୍ରତିଦିନ ଯେ ଚାଷ କରୁଛନ୍ତି, ବର୍ଷ ବର୍ଷ ଧରି ନାନା ଅଭିଜ୍ଞତା ଭିତରେ ଯେ ସମୟ କାଟୁଛନ୍ତି, ମାନେ ଏମାନେ ହେଉଛନ୍ତି ଅଶିକ୍ଷିତ, ମାନେ ଅଶିକ୍ଷିତ ମାନେ ଇଂରାଜୀ ଭାଷା ସେମାନଙ୍କର ଧାର ଧାରନ୍ତି ନାହିଁ, ଅଳ୍ପ ବହୁତ ସେମାନେ ଓଡ଼ିଆ ପଢ଼ିଛନ୍ତି, କିନ୍ତୁ ପରିବାର ପ୍ରତିପୋଷଣ କେବଳ କରୁନାହାନ୍ତି, ଏ ଦେଶ ଜାତିକୁ ମଧ୍ୟ ଯେଉଁମାନେ ଖାଦ୍ୟ ଯୋଗାଇ ଦେଉଛନ୍ତି, ସେଇ ଲୋକ କ୍ଷେତ୍ରରେ ହେଉଛି କ'ଣ ନା ସେ ଜାଣିବାକୁ ଚାହେଁ ଯେ ଯେତିକି ଧାନ ଅମଳ କରୁଛି ତାଠୁ ଅଧିକ କେମିତି ହେଇପାରିବ। ସେଇ ଜାଗାରେ ସେ କହୁଛନ୍ତି ଯେ ପୃଥିବୀର ଅନ୍ୟ ଅଭିଜ୍ଞ କୃଷକମାନେ କୃଷି ବିଷୟରେ କ'ଣ କହିଛନ୍ତି, ସେ ଜାଣିବାକୁ ଚାହିଁବ ଯେ ଆମେ ଯେମିତି ଏଠି ଚାଷ କରୁଛେ ଆମେରିକାରେ, ଇଂଲଣ୍ଡରେ, ଇସ୍ରାଏଲରେ, ଚାଇନାରେ, ସେ ଦେଶର ଲୋକମାନେ ଚାଷ କେମିତି କରନ୍ତି, ହୁଏତ ଆମଠୁ ସେମାନେ ନିହାତି ଭଲ ବି କରୁଥିବେ, ସେଇ ଭଲ ଜିନିଷଟା ଯଦି ଇଂରାଜୀରେ ନ ଲେଖା ହେଇକି ଓଡ଼ିଆରେ ଲେଖା ହେଇଥାନ୍ତା, ତାହେଲେ ସେ ପିଲା ମାନେ ସେ ଲୋକ ଭଲ ଭାବରେ ତାକୁ ବୁଝିକି ତାକୁ ନିଜ ଜୀବନରେ ବି ବ୍ୟବହାର କରିପାରିଥାନ୍ତା। ତେଣୁ ଖୁବ୍ ଗଭୀର ତଥ୍ୟ ଗୁଡ଼ାକ ଅବା ନ ବୁଝିପାରିବ, ଠିକ୍ ଅଛି, ମାନେ ଅନେକ ପ୍ରତ୍ୟେକ ପାଠର ମାନେ ସେ ମୋଟର ରିପେୟାରିଂ, ମୋବାଇଲ ରିପେୟାରିଂ, କମ୍ପ୍ୟୁଟର ରିପେୟାରିଂ, ସିଲେଇ କାଟିବାଠୁ ଆରମ୍ଭ କରିକି ଚାଷ କରିବାର ମଧ୍ୟ ଅନେକ ତାକୁ କୁହାଯିବ ଟେକ୍ନିକାଲ ୱାର୍ଡ଼, ମାନେ ଟେକ୍ନିକାଲ ୱାର୍ଡ଼ ଅଛି ପ୍ରତ୍ୟେକ, ଆମେ ଯେମିତି ଯେଉଁ ଲୋକଟା କୃଷି କରୁଛି ମାନେ ହଳ, ଲଙ୍ଗଳ, ଇସ, ଲୁହା, ଗାଈ, ବଳଦ, ଖତ, ସେ ଅନେକ ଏଇ ଜିନିଷ ଗୁଡ଼ିକ ହେଉଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେ ବ୍ୟବହାର କରୁଥିବା ଶବ୍ଦ, ମାନେ ଆମେ ଯେମିତି ଗୋଟେ ମାନେ ଶଗଡ଼ ଥିଲା, ଶଗଡ଼ରେ ଆମେ ସମୁଦାୟ ୟୁନିଟ୍ଟାକୁ ଶଗଡ଼ ବୋଲି କହୁଛେ, କିନ୍ତୁ ତାର ଚକ, ଅଖ, ତାର ଲୁହା, ତାର ଯେତେ ସବୁ ଉପାଦାନ ଗୁଡ଼ିକ ଅଛି ଯାହା ମିଶିଲା ପରେ ଯାଇକି ଶଗଡ଼ ହେଉଛି, ସେଇଟା ଜଣେ ଶଗଡ଼ିଆ ବା ଯିଏ ତିଆରି କରୁଛି, ଯିଏ ବ୍ୟବହାର କରୁଛି ସେ ଜାଣିବ, ଅନ୍ୟ ଲୋକଟିଏ ଜାଣିପାରିବ କି? ତେଣୁ ପ୍ରତ୍ୟେକ ପାଠର ବି ସେମିତି କିଛି ହୁଏତ ସେମିତି ଗଭୀର ତତ୍ତ୍ୱ ତଥ୍ୟ ଶବ୍ଦ ବି ଅଛି ଯେଉଁଟା ସେ ବୁଝିପାରିବ ନାହିଁ, କିନ୍ତୁ ଯଦି ମାତୃଭାଷାରେ ଲେଖା ହେଇଥାନ୍ତା କମ୍ ସେ କମ୍ ବୁଝିପାରନ୍ତା। ଦୁଇ ନମ୍ବର ଜିନିଷ, ମାତୃଭାଷାରେ ଲେଖା ହେଇଥିଲେ ଅନ୍ତତଃ 70% ମାନେ ଶତକଡ଼ା 70% ସେ ନିଃସନ୍ଦେହ ଭାବରେ ତାହା ବୁଝିପାରିଥାନ୍ତା, କାରଣ ସେଗୁଡ଼ିକ ହେଉଛି ସାଧାରଣ କଥା। କିନ୍ତୁ ଇଂରାଜୀରେ ଯଦି ସମୁଦାୟ ବହିଟିଏ ଲେଖା ହେଇଥିବ ସେ ତାର ବିଷୟ ତ ନାଁ ବି ପଢ଼ିପାରିବ ନାହିଁ, ମାନେ ସେ ଫାର୍ମିଂ ଉପରେ ଲେଖା ହେଇଛି କି ଧାନ ଚାଷ କି କଦଳୀ ଚାଷ କି କ'ଣ, ଇଂରାଜୀରେ ଲେଖା ଯଦି ହେଇଥିବ ତାହେଲେ ସେ ବହିଟିକୁ ଛୁଇଁବା ମଧ୍ୟ ତାର ସମ୍ଭବ ହେଇପାରିବ ନାହିଁ। ପ୍ରାବନ୍ଧିକ କହୁଛନ୍ତି ଏହି ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରୁନାହିଁ। ତେଣୁ ଆମେ ଯେତେବେଳେ ଶିକ୍ଷା କଥା କହୁଛେ
ଶିକ୍ଷା ବାବଦରେ ଆଲୋଚନା କରୁଛେ, ଲୋକ ଶିକ୍ଷାର କଥା କୁହାଯାଇଛି, ଏଠି ସମସ୍ତେ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ଲୋକର ଜୀବନବ୍ୟାପୀ ଶିକ୍ଷାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଲୋକର ଜୀବନ ଗୋଟିଏ ବୃତ୍ତିଗତ ଆଉ ଗୋଟିଏ ହେଉଛି ସାମାଜିକ ଧାର୍ମିକ ଅନେକ ସ୍ତରର ଅନେକ ପ୍ରକାରର ଜୀବନକୁ ଏକାଠି କରି ଗୋଟାଏ ଲୋକ ବଞ୍ଚେ ଏବଂ ସବୁ ଜାଗାରୁ ସବୁ ରକମର ତାର ଜ୍ଞାନ ଆବଶ୍ୟକ। ସେଇ ଜ୍ଞାନଟା ଯଦି ବିଦେଶୀ ଭାଷାରେ ଲେଖା ହେଇଥିବ ସେ ତାହା ହାସଲ କରିପାରିବ ନାହିଁ। ତେଣୁ କହୁଛନ୍ତି ଯେ ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରେ ନାହିଁ, ତାର କାରଣ ହେଉଛି ବିଦେଶୀ ଭାଷା। ମାନେ ଆମେ ଯେମିତି କହିବା, ଧରନ୍ତୁ ଏବେ ଏଇ 10-20 ବର୍ଷ ଭିତରେ ମୋବାଇଲ ଆସିଛି, 30-40 ବର୍ଷ ଭିତରେ କମ୍ପ୍ୟୁଟରର ଇଣ୍ଟେନ୍ସିଟି ଲୋକଙ୍କର ବ୍ୟବହାର ଅଧିକରୁ ଅଧିକ ହେଉଛି। ଏବେ କମ୍ପ୍ୟୁଟରର ଆର୍କିଟେକ୍ଟ, ମାନେ ଆର୍କିଟେକ୍ଟ କହିଲେ ଡିଜାଇନିଂ, ତାର ଭିତର ହାର୍ଡ଼ୱେୟାର ପର୍ସନ ଅଛି, ସଫ୍ଟୱେୟାରର ବି ଆର୍କିଟେକ୍ଟ ଅଛି, ତାର ଯେଉଁ ବ୍ୟବସ୍ଥା। ଆମେ ଯଦି କହିବା ଆମେ ଅପରେସନ କଥା, ମାନେ କମ୍ପ୍ୟୁଟର ବା ମୋବାଇଲ ଯେତେବେଳେ ଆମେ କିଣୁଛେ ସାଧାରଣ ଭାବରେ, ତାର ଲିଟରେଚର ଅଛି, ମାନେ ଲେଖା ହେଇଛି ଯେ କେମିତି ଭାବରେ ତାକୁ ବ୍ୟବହାର କରିବ। ଯଦି ସେଇଟା ଇଂଲିଶରେ ଲେଖା ହେଇଥିବ ତାକୁ ବ୍ୟବହାର କରୁଥିବା ଲୋକଟିଏ ସେ ଜାଣିପାରିବ ନାହିଁ। ଅନେକ ଜିନିଷଟିଏ ଅଛି, ଯେମିତି ଆମେ ମୋବାଇଲରେ କଲ୍ କରୁଛେ, ଡିଲିଟ୍ କରୁଛେ, ଡାଟା ଏଡ଼ିଟ୍ କରୁଛେ, କଣ୍ଟାକ୍ଟ ଲିଷ୍ଟ, ମେଲ୍ ବଗେରା ଯାହା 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 କିଛି ଅଛି, ତାର ଯେତେ ଇନଷ୍ଟ୍ରକ୍ସନ୍, ତା ଭିତରେ ଯେତେ ଟୁଲ୍ ଅପରେସନ୍, ଇଏ କେଉଁ ଭାଷାରେ ଆସୁଛି? ନିଃସନ୍ଦେହ ଭାବରେ ଅବଶ୍ୟ ଆଜିକାଲି ସବୁ ଡେଭଲପ୍ ହେଲା ପରେ ଭାରତର କିଛି ଆଞ୍ଚଳିକ ଭାଷାରେ ବି ଆସୁଛି, କିନ୍ତୁ ଅଧିକତର ଇଂରାଜୀ ଭାଷାରେ। ଯେଉଁ ଲୋକଟିଏ ଇଂରାଜୀ ଭାଷା ଜାଣିନାହିଁ, କେବଳ ଓଡ଼ିଆ ଭାଷା ଜାଣିଛି, ଏଇ କ୍ଷେତ୍ରରେ ତାକୁ ପ୍ରୟୋଗ କରିବା ସହଜ ହୋଇପାରିବ କି? ହୋଇପାରିବ ନାହିଁ। ତେଣୁ ତାଙ୍କର କଥା, ପ୍ରାବନ୍ଧିକଙ୍କର ଯୁକ୍ତି ଯେ ଏହି ଦୃଷ୍ଟିରୁ ବିଚାର କଲେ ବିଦେଶୀ ଭାଷା ମାଧ୍ୟମରେ ଦିଆଯାଉଥିବା ଶିକ୍ଷା ଲୋକଙ୍କ ଭିତରେ ସହଜରେ ବିସ୍ତୃତ ହୋଇପାରୁନି ପ୍ରତ୍ୟେକ କ୍ଷେତ୍ରରେ। ମାନେ ସାଧାରଣତଃ ବିଦ୍ୟାଟା ପ୍ରଥମ ସୂଚନା, ଆଗେ ଇନଫର୍ମେସନ୍ ତୁମକୁ ଦେବ ଯେ ଏଇଟା ହେଉଛି ଏଇ ରକମର ରଙ୍ଗ, ଏଇଟା ହେଉଛି ଏଇ ଜିନିଷ ପାଇଁ ଏଇ ରକମର ବ୍ୟବହାର କରାଯିବ। ପ୍ରତ୍ୟେକ ସାଧାରଣ କଥା, ଆମେ ଅତି ଉଚ୍ଚତର ଶିକ୍ଷା କଥା କହିବା ନାହିଁ, ଯେ ବିଦ୍ୟା ଯେଉଁ ଜ୍ଞାନ ଦେବ, ମୁକ୍ତି ଦେବ, ଆନନ୍ଦ ଦେବ, ସେ ଅନ୍ୟ ସ୍ତରର ଆଲୋଚନା। ଆମେ ଏଠି ପ୍ରୟୋଗାତ୍ମକ ଭାବରେ ବ୍ୟବହାରିକ ଜୀବନରେ ସାଧାରଣ ଭାବରେ ଲୋକଟିଏ ଯେତେବେଳେ ବ୍ୟବହାର କରୁଛି ସେଇ କ୍ଷେତ୍ରରେ ସେ କହୁଛନ୍ତି ଯେ ବିଦେଶୀ ଭାଷା ମାଧ୍ୟମରେ ଦିଆଗଲେ ତାହା ଯଥାର୍ଥରେ ପ୍ରସାରିତ ହୋଇପାରୁନାହିଁ ବା ସେତିକି ସଫଳ ହୋଇପାରୁନାହିଁ। ସେ କହୁଛନ୍ତି ବିଲାତ ପ୍ରଭୃତି ଦେଶରେ ଦେଖିବା କଥା ତାଙ୍କର ବହି, ମାନେ ଯେଉଁଟା ସେ ଇଂଲଣ୍ଡ ଯାଇଛନ୍ତି, ଆମେରିକା ଯାଇଛନ୍ତି, ପୃଥିବୀର ଅନ୍ୟ ଦେଶ ବି ସେ ବୁଲିଛନ୍ତି, ସେ କହୁଛନ୍ତି ଯେ ବିଲାତରେ ମାନେ ୟୁରୋପରେ ସେ ଦେଖିଛନ୍ତି ଯେ ବିଲେଇ କୁକୁର ପାଳିବା ଠାରୁ ଆରମ୍ଭ କରି, କାରଣ ଏଇଟା ହେଉଛି ସାଧାରଣ ଲୋକ ବଞ୍ଚିବା ପାଇଁ ହେଲେ ସେ କେମିତି ସହଜରେ ସେଇ ଜିନିଷଟାକୁ କରିପାରିବ, କାରଣ ସବୁର ଉନ୍ନତ ମାନର ପ୍ରଣାଳୀ ଅଛି। ମାନେ ପ୍ରତ୍ୟେକ ଜିନିଷଟିଏ ଆମେ କେବଳ ଅଭ୍ୟାସ ବଶତଃ ଶରୀର ଧାରଣ କରୁଛେ, ଯେଉଁଟାକୁ ବଞ୍ଚୁଛେ ବୋଲି କହୁଛେ। ଜନ୍ମରୁ ସ୍ୱାଭାବିକ ଭାବରେ ଜଣେ ଲୋକ ନିଶ୍ୱାସ ନେଉଛି, ଠିକ୍ ଅଛି, କହିବ ଆମକୁ ଆଖି ଫିଟେଇଲେ ଦେଖୁଛେ, କିନ୍ତୁ ଦେଖିବାର ବି ଗୋଟେ କଳା ଅଛି, ଶୈଳୀ ଅଛି, ବିଜ୍ଞାନ ଅଛି, ନିଶ୍ୱାସ ନେବାର ବି ଗୋଟେ ବିଜ୍ଞାନ ଅଛି। ଏଇ ପ୍ରାଣାୟାମ, ଯେଉଁ ଯୋଗ ଆସନରେ ପ୍ରାଣାୟାମ ପଢ଼ାଯାଏ, ଇଏ ହେଉଛି ବି ଗୋଟେ ସୁସ୍ଥ ନିରୋଗ ଶରୀର ପାଇଁ ଆବଶ୍ୟକ। ଏବଂ ସମୁଦାୟ ତାର କୌଶଳଟି ହେଉଛି ନିଶ୍ୱାସ ପ୍ରଶ୍ୱାସର ଗତିକୁ ନିୟନ୍ତ୍ରଣ କରିବା ଉପରେ ନିର୍ଭର କରେ। ତେଣୁ ଆମେ କେମିତି କହିବା ନାହିଁ, ଧରନ୍ତୁ ଏଇ ଯେଉଁ ମାନେ ନିଶ୍ୱାସ ନେବାର ବି ଶିକ୍ଷା କରିବାର ଆବଶ୍ୟକତା ଅଛି, ମାନେ ନିଶ୍ୱାସ ପ୍ରଶ୍ୱାସ ପାଇଁ ବି ଶିକ୍ଷା କରିବାର ଆବଶ୍ୟକତା ଅଛି। ତେବେ ଏଇ ଯେଉଁ ଶିକ୍ଷାଟିଏ ଯଦି ମାତୃଭାଷାରେ ହୋଇପାରିବ ତାହେଲେ ତାହା କେତେ ସହଜ ହେବ, ଯେଉଁଟା ସେ ଉଦାହରଣରେ କହୁଛନ୍ତି ଯେ ଗୋଟେ କୁକୁର ବିଲେଇକୁ କେମିତି ଯତ୍ନ କରାଯିବ, କେତେବେଳେ କେମିତି ଖାଇବାକୁ ଦିଆଯିବ, କ'ଣ ତାର ମାନେ ଶାରୀରିକ ବିଲକ୍ଷଣ ଦେଖିଲେ ଜାଣିବ ଯେ ତାକୁ ଏଇ ରକମର ରୋଗ ହେଉଛି, ଏଇ ରକମର ରୋଗ ହେଲେ କେମିତି ତାର ଚିକିତ୍ସା କରାଯାଇପାରିବ, ସେଇଟା ଯଦି ମାତୃଭାଷାରେ ଲେଖା ହେଇଥିବ ତାହେଲେ
दैनंदिन जीवन जापन करुथबा साधारण लोकटिए सुखरे से काम गुड़िक करी परिबो साधारण समस्या पई से डाक्टर पाखकु जीवो नाही से जिनसटिए से कहउचंती जे बिलई कुकुर पाळीबा ठारु आरंभ करी उड़ाजहाज उड़ाइबा पर्यंत सबु प्रकार ज्ञान को सरल भाषा रे लोके बुझिला परी भाषा रे लेखा जाई माने इंग्लैंड रे से जिनसटिए हिजि माने अमर सबु ठारु जदि कह दिबो जटिलतम कार्यटिए वर्तमान रे वर्तमान समाज रे जो माने पायलट अछंती माने से फ्लाइट यार जो कौन कहती उड़ाजहाज को जो माने उड़ाऊ से माने कर भाषा से जो इंस्ट्रक्शन सब दिखती से माने इंग्राजी भाषा रे अवश्य को जगह रे बाइलिंगुअल माने ओडिया सॉरी इंग्राजी एवं हिंदी भाषा रे भारत वर्ष रे दिया होजी किंतु भारत बाहर को जिते बेले भी जेकोनसी जगह को जीवो फ्लाइट रे एक नंबर रे से माने इंग्राजी रे ही से माने मुख्यतः इंस्ट्रक्शन देबे जे एबे टेक ऑफ करबो माने प्लेन चढ़िबा को आरंभ करबो ए सीट बेल्ट बांधि नियंतु जा जा जो रुकम सूचना देबा कथा से माने इंग्राजी भाषा रे ही से माने देबे तो जो लोकटा जदि जानि नथिबो से तो करि पारिबो नै माने से सूचना को पालन करि पारिबो नै से ज्ञान लाभ करि पारिबो नै किंतु भावुछ कि से जिनस ओडिया रे दिया जाई पारिबो नै निजर मातृभाषा रे दिया जाई पारिबो नै इजराइल रे हि पारुछि चाइना रे हि पारुछि जापान रे हि पारुछि एठी भी हि पारिबो कारण मूल जिनस टिए मानसिकता प्राबंधिकता प्राबंधिक समुदाय प्रबंध रे आमर जो गोटे निजर मातृभाषा प्रति हीनमन्यता अछि आमे ग्रहण करि नैछे जे आंचलिक भाषा बा ओडिया भाषा उन्नत नुहे शासकर भाषा बा इंग्राजी भाषा रे सबु किछि विज्ञान गवेषणा शिल्प इंजीनियरिंग सबु जिनस संभव हो पारिबो सेई मानसिकता ही आमको आज एई स्तर करि रखिजी तेणु से कहउछन्ती जे जेहेतु मातृभाषा रे जहा लेखा हेछि माने इंग्लैंड रे इंग्राजी भाषा रे सरल भाव रे लेखा हेछि जेकोसी लोक जानवाप चाहला से पढ़ला बुझला से ही अनुसार से कम दाम कला तेणु जेकोसी लोक बही खंडिया किणी पढ़ुची तारी फल ज्ञान सहजरे विस्तृत हो पारे ये ज्ञान कहले आम साधारण प्रयोगात्मक व्यावहारिक माने जमी कंप्यूटर केमी चलाइबा मोबाइल केमी चलाइबा ठू आरंभ करी प्रत्येक दैनंदिन जीवन आम जहा कि करूचे से गुड़िक जदि ओडिया भाषा लेखाही थ ताले जेकोसी लोक पढ़ी नहीं कि ताको व्यवहार करी परिबो जोटा वर्तमान सुधा भारत वर्ष रे बा ओडिसा रे दिया है पारी नहीं किंतु से कहउछंती किंतु आम देश रे ज्ञान भंडारटा इंग्राजी रे थिबारु माने ये अगेन अपविश्वास पुनरा ये गुटे अपविश्वास रो शिकार आमे होउचे तेणु ज्ञान भंडारटा आमे ग्रहण करी नै जे इंग्राजी भाषा रे थिबारु अमर कोटि कोटि भारतीय लोक माने आखि थाई भी अंध कारण एमाने ओडिया जानिछन्ते हुए तो हिंदी जानिछन्ते संस्कृत जानिछन्ते निजर प्रत्येक प्रांतीय भाषा जो गुड़िक अच्छी जमती आंध्र लोकटा तेलुगु जानिछि कर्णाटक लोकटा कन्नड जानिछि किंतु असल पाठ ए जो प्रयोगात्मक कथा कुहा जाउछि व्यावहारिक कथा कुहा जाउछि जमती कंप्यूटर चलैबा ठु आरंभ करिकि कृषि करबा जे कृषि साधारण जो लोकटा व्यापार वाणिज्य करुछि बा कोनोसी टेक्निकल काम करुची से जिनस गुड़िक जदि इंग्राजी रे लेखा हितो ताले से भल भाव रे जानी पारिबो नाही तेणु से जगह रे आखि थाई कि भी से माने अंध कारण ज्ञानटा इंग्राजी बही भितरे सीमित होई कि रहूछ जे इंग्राजी पढ़ी पारुची से पारंगमता पई ता मन रे जो अभिमान ओ जे न पढ़ी पारुची से अपारगता पई तार जो न्यून मान्यता याकुई नहीं देश दुई भागरे विभक्त होईछि तेणु जो लोकटा इंग्राजी धर पढ़िला एवं इंग्राजी रे पढ़िला परे किछि दक्षता किछि पारदर्शिता लाभ कला तार गुटे अहंकार सृष्टि होउछि माने आत्म अभिमान सृष्टि होउछि से निज को भावुछि से गुटे विराट लोक कारण से इंग्राजी जानिछि एवं इंग्राजी भाषा रे से उड़ाजहाज चलैबाटु आरंभ करकि कृषि इंजीनियरिंग विभिन्न क्षेत्र रो से किसी ज्ञान आहरण से करी पारी जो लोकटे करी पारी नहीं माने से जो इंग्राजी भाषा रे व्युत्पत्ति लाभ करी पारी नहीं एवं इंग्राजी भाषा जानी नथिबा कारण रु
ସେ ଯେଉଁ ଉଡ଼ାଜାହାଜ ଚଲେଇବା କିମ୍ବା ଇଞ୍ଜିନିୟରିଂ କିମ୍ବା କୃଷି କାମ ଏସବୁ ଜିନିଷ ଜାଣିପାରୁନାହିଁ, ସେ ଭାବୁଛି ଯେ ସେ ହେଉଛି ସମାଜରେ ନ୍ୟୁନ, ଛୋଟ, ମାନେ ଅକ୍ଷମ, ଅସାମର୍ଥ୍ୟତା, ମାନେ ଅସମର୍ଥତା ତାକୁ ଗ୍ରାସ କରିଛି। ତେଣୁ ସେଇ ହିସାବରେ ସେ କହୁଛନ୍ତି ଯେ ଗୋଟାଏ ଘର ଭିତରେ ରହିକି, ମାନେ ଭାରତବର୍ଷ ଯଦି ସମୁଦାୟ ଗୋଟେ ଘର, ତାହେଲେ ଦୁଇ ଦଳର ଲୋକ ରହିଗଲେ, ଦଳେ ହେଉଛନ୍ତି ଇଂରାଜୀ ପାଠୁଆ ଆଉ ଦଳେ ହେଉଛନ୍ତି ମାନେ ଇଂରାଜୀ ଜାଣିନଥିବା ଯେଉଁମାନଙ୍କୁ ଅପାଠୁଆ ବୋଲି କୁହାହେଉଛି ତାଙ୍କର ଭାଷାରେ। ୟାକୁ ହିଁ ନେଇ ଏଇ ଯେଉଁ ନ୍ୟୁନମନ୍ୟତା, ଅପାରଗତା, ଆଉ ଜଣଙ୍କର ହେଉଛି ଅଭିମାନ, ପାରିବାପଣ, ଅପାରଙ୍ଗମତାର ଅଭିମାନ, ଆଉ ଦଳେ ଆଉ ଗୋଟେ ଗ୍ରୁପ୍ର ନ୍ୟୁନମନ୍ୟତା, ଇନଫିରିଟି କମ୍ପ୍ଲେକ୍ସ ବୋଲି ଯାହାକୁ କୁହାଯାଏ, ଯେ ମୁଁ ତାଙ୍କ ଭଳିଆ ଜାଣିପାରୁନାହିଁ। ୟାକୁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଛି, ପାଠୁଆ ଆଉ ଅପାଠୁଆ। ଏକା ଘର ଭିତରେ ଉଠିଛି ଅଦୃଶ୍ୟ ପାଚେରୀ, ମାନେ ସମୁଦାୟ ଭାରତବର୍ଷ ଭିତରେ ଦୁଇ ପ୍ରକାର ଲୋକ ଅଛନ୍ତି, ତାକୁ ଅନ୍ୟ ଭାଷାରେ କହିଲେ ହେବ, ଦଳେ ଅଛନ୍ତି ମାନେ ଗୋଟାଏ ଭାରତବର୍ଷ, ଦଳେ ଅଛନ୍ତି ଇଣ୍ଡିଆନ ଆଉ ଦଳେ ଅଛନ୍ତି ଭାରତୀୟ। ଇଣ୍ଡିଆନ ମାନେ ଯେଉଁମାନଙ୍କର ଇଂରାଜୀ ଭାଷାରେ ଅଗାଧ ପ୍ରବେଶ ଜ୍ଞାନ ଏବଂ ତାକୁ ନେଇକି ତାଙ୍କର ଗର୍ବ, ଅଭିମାନ, ଅହଙ୍କାର। ଆଉ ଦଳେ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ, ନିଜକୁ ଛୋଟ ବୋଲି ଭାବୁଛନ୍ତି। ଏବଂ ଏଇ ଯେଉଁ ଦୁଇ ଜଣ ଦୁଇଟା ବର୍ଗ ରହିଗଲେ, ଏମାନଙ୍କ ଭିତରେ ପାଚେରୀଟା କିଏ ତିଆରି କରିଛି? ଇଂରାଜୀ ଭାଷା ବା ବୈଦେଶିକ ଭାଷା। ତେଣୁ ପ୍ରାବନ୍ଧିକ କହୁଛନ୍ତି ବିଦେଶୀ ମାଧ୍ୟମର, ମାନେ ଏଇ ଯେଉଁ ଭାଷା ହେଉଛି ଜ୍ଞାନ ପାଇବାର ଗୋଟେ ମାଧ୍ୟମ, ବିଦେଶୀ ମାଧ୍ୟମର ଏହି ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ ପ୍ରୟାସ କରିଥିଲେ ସେଇ ଅଦୃଶ୍ୟ ଦ୍ରଷ୍ଟା ଗାନ୍ଧୀଜୀ। ଯଦିଓ ତାଙ୍କର ବିଚାରରେ ସେ ଗାନ୍ଧୀଜୀଙ୍କୁ ସେ କହୁଛନ୍ତି ସଚେତନ ଭାବରେ ଯେ ଇଂରାଜୀ ଭାଷା ଜାଣିଥିବା ଲୋକ ଏବଂ ଭାରତୀୟ ପ୍ରାନ୍ତୀୟ ମାତୃଭାଷା ଜାଣିଥିବା ଲୋକ, ଏ ମଝିରେ ଯେଉଁ ପ୍ରାଚୀରଟିଏ, ଅହଙ୍କାରଟିଏ ସୃଷ୍ଟି ହେଇଛି, ତାକୁ ଭାଙ୍ଗିବା ପାଇଁ ସଚେତନ ପ୍ରୟାସ ଗାନ୍ଧୀଜୀ ଆରମ୍ଭ କରିଥିଲେ ବୋଲି। କିନ୍ତୁ ତୁମେ ଯେତେବେଳେ ଅଧିକରୁ ଅଧିକ ପଢ଼ିବ, ତୁମେ ଜାଣିବ ଯେ ବିଶ୍ୱବ୍ୟାପୀ, ଏମିତିକି ଭାରତବର୍ଷର ପରିପ୍ରେକ୍ଷୀରେ, ଆମର ସାରଳା ଦାସ ଠାରୁ ଆରମ୍ଭ କରି ଜଗନ୍ନାଥ ଦାସ, ହିନ୍ଦୀରେ ସୁର ଦାସ, କବୀର ଦାସ, ଭାରତବର୍ଷରେ ସଂସ୍କୃତ ଭାଷା ଏବଂ ପରବର୍ତ୍ତୀ ସମୟର ଯେଉଁ ବିକଶିତ ହିନ୍ଦୀ, ମରାଠୀ, ଗୁଜୁରାଟି, ଓଡ଼ିଆ, ବଙ୍ଗଳା, ଏ ଭାଷା ଭିତରେ ବି ଯଦିଓ ଭାଷା ସଂସ୍କୃତରୁ ଓଡ଼ିଆ, ହିନ୍ଦୀ, ବଙ୍ଗଳା ସିଧାସଳଖ ସୃଷ୍ଟି ହେଇନି, ତାର କ୍ରମବିକାଶ ହେଇଛି। ସଂସ୍କୃତ ହେଇଛି ପାଲି, ପାଲି ହେଇଛି ପ୍ରାକୃତ, ପ୍ରାକୃତ ହେଇଛି ଅପଭ୍ରଂଶ, ଅପଭ୍ରଂଶ ହେଇଛି ଏଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତେଣୁ ସଂସ୍କୃତ ଆଉ ଏଇ ଯେଉଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଭିତରେ ଗୋଟାଏ ସମୟ ଥିଲା ଭାରତବର୍ଷରେ ମଧ୍ୟ, ଏଇ ଯେଉଁ ଉଚ୍ଚମନ୍ୟ, ଅହଙ୍କାର, ଫୁଟାଣି ଆଉ ହୀନମନ୍ୟ, ଯେଉଁମାନେ ସଂସ୍କୃତ ଜାଣିନଥିବେ ଏମାନଙ୍କ ଭିତରେ ବି ଗୋଟେ ହୀନମନ୍ୟତା ଥିଲା, ଏବଂ ତାକୁ ଭାଙ୍ଗିବାର ପ୍ରୟାସ ଏଇ ଯେଉଁ ମନୀଷୀମାନେ, ସନ୍ଥମାନେ, କବିମାନେ ନେଇଥିଲେ। ତେଣୁ ସେଇମାନଙ୍କ ଭିତରେ ଯେଉଁ ସାରଳା ଦାସ କଥା କହିଲି, ଜଗନ୍ନାଥ ଦାସ କଥା କହିଲି, ସୁର ଦାସ କଥା କହିଲି, ସୂର୍ଯ୍ୟଦାସଙ୍କର ତ ସିଧାସଳଖ ଗୋଟେ ଏମିତି ବାଣୀଟିଏ ଅଛି ଯେ ସେ ସଂସ୍କୃତ ଭାଷାକୁ କହୁଛନ୍ତି ଗୋଟିଏ ପୁଷ୍କରିଣୀ ଭଳିଆ, ଆଉ ହିନ୍ଦୀ ଭାଷା ଅବଧି ବା ଖଡ଼ିବଲି ଭାଷା ହେଉଛି ବହୁଥିବା ନଦୀ ଭଳିଆ। କାରଣ ଅଧିକା ସଂସ୍କୃତ ଭାଷାର ମହାନତା, ପ୍ରାଚୀନତା, ଶାସ୍ତ୍ରୀୟତାକୁ ଆମେ ଚ୍ୟାଲେଞ୍ଜ କରୁନାହୁଁ ବା ସେ ସମ୍ପର୍କରେ କିଛି କହିବାର ନାହିଁ, କିନ୍ତୁ କଥା ହେଉଛି ପ୍ରୟୋଗ ବ୍ୟକ୍ତିଗତ ଜୀବନରେ ଲୋକମାନେ। କାରଣ ଭାଷାରେ ଯେତେବେଳେ ବିଜ୍ଞାନ ଅଛି, ଭାଷା ବାବଦରେ ଅଧିକରୁ ଅଧିକ ପଡ଼ିବ, ଭାଷାର ବିକାଶରେ ଏସବୁ ଜିନିଷଗୁଡ଼ିକ ହେଇ ହେଇ ଆସିବ। ତେଣୁ ଅଧିକାଂଶ ଲୋକମାନେ ଯେତେବେଳେ ହିନ୍ଦୀ ଭାଷା ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ସଂଖ୍ୟା 99% ଅଧିକ, କେବଳ ସେ ସମୟର ମାନେ 15ଶ ଶତାବ୍ଦୀ ପୂର୍ବର ବା ସେହି ସମୟରେ 14ଶ 15ଶ ଶତାବ୍ଦୀରେ ଯେଉଁମାନେ ସଂସ୍କୃତରେ ଅଗାଧ ଯେଉଁମାନଙ୍କର ପାଣ୍ଡିତ୍ୟ ଥିଲା, ଏମାନେ ସେ ସମୟର ବେଦ ବେଦାନ୍ତକୁ ଯଦି ଲୋକାଲ ଲାଙ୍ଗୁଏଜ୍ରେ, ମାନେ ଯେଉଁଟା କହିଲି ଓଡ଼ିଆ, ବଙ୍ଗଳା, ହିନ୍ଦୀରେ ଲେଖୁଥିଲେ, ଲୋକଙ୍କୁ ସେମାନେ କେଉଁ ଦୃଷ୍ଟିରେ ଦେଖୁଥିଲେ? ତୁମେ ଜାଣିଥିବ ଜଗନ୍ନାଥ ଦାସଙ୍କର ଭାଗବତକୁ ତେଲି ଭାଗବତ ବୋଲି ସେମାନେ କହୁଥିଲେ, ଏବଂ ସଂସ୍କୃତର ଶୁଦ୍ଧତା ତା ଦ୍ୱାରା ନଷ୍ଟ ହୋଇଛି। ଆମେ ଯଦି ସାଧାରଣ ଭାବରେ ବେଦକୁ ଗୋଟେ
ସୂଚନା ବା ସାଧାରଣ ଜ୍ଞାନର କଥା କହିବା, ସାଧାରଣ ସଂସାରକୁ ଈଶ୍ୱରକୁ ବୁଝିବା ପାଇଁ ପ୍ରୟାସର କଥା କହିବା, ତାହେଲେ ଈଶ୍ୱରଙ୍କୁ ଜାଣିବା ପାଇଁ, ଜୀବନର ଲକ୍ଷ୍ୟ ସମ୍ପର୍କରେ ପରିଚିତ ହେବା ପାଇଁ ଇଏ ବି ତ ଗୋଟେ ମାଧ୍ୟମ। ତେଣୁ ସେମାନେ କହୁଥିଲେ ଯେ ଯେଉଁ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଭାଗବତ ତାଙ୍କୁ ସେ ତେଲି ଭାଗବତ ବୋଲି କହୁଛନ୍ତି, ଆହୁରି ଅନେକ ରକମର ନିନ୍ଦା ତାଙ୍କୁ କରାହେଇଛି, ଗାଳି ଦିଆହେଇଛି, ସେ କେତେ କଥା ଅଛି। ତେଣୁ ଗୋଲକ ବିହାରୀ ଧଳ ଯେଉଁ କହୁଛନ୍ତି ଯେ ଗାନ୍ଧୀଜୀ ପ୍ରଥମେ ପ୍ରୟାସ କରିଥିଲେ, ବହିରେ ଲେଖାଯାଇପାରିବ, ଉତ୍ତରରେ ପ୍ରଶ୍ନ ଉତ୍ତର ପଡ଼ିଲେ ତୁମେ ଲେଖିପାରିବ, କିନ୍ତୁ ଆମେ ଯଦି ତାକୁ ଭିନ୍ନ ସ୍ତର, ସଂସ୍କୃତଟା ବିଦେଶୀ ଭାଷା ନୁହେଁ, ଏକଥା ମଧ୍ୟ ଆମେ ଜାଣିବା, ସଂସ୍କୃତ ବିଦେଶୀ ଭାଷା ନୁହେଁ। ଏଠି କିନ୍ତୁ ବିଦେଶୀ ଭାଷା ହିସାବରେ ସେ କହୁଛନ୍ତି ଯେ ଗାନ୍ଧୀଜୀ ପ୍ରଥମ ପ୍ରୟାସ କରିଥିଲେ ଏଇ ମାନେ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ, ଏବଂ ଏ ଅପ୍ରାକୃତିକ ପ୍ରାଚେରୀଟା ହେଉଛି କ'ଣ ନା ଇଂରାଜୀ ଭାଷା ଦ୍ୱାରା ଯାହା ସୃଷ୍ଟି ହେଇଛି। ସେଇ କୃଷି କଥାର ଉଦାହରଣ ଦେଇ ଅନ୍ୟ ପକ୍ଷରୁ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଭାଷା କ'ଣ ହରାଇଛି ତାହା ସ୍ପଷ୍ଟ ଭାବରେ ଜାଣିହେବ। ସେ କହୁଛନ୍ତି ଯେ ଏଇ ଯେଉଁ କୃଷି କଥାର ଉଦାହରଣରୁ ମାନେ ତାର ମୂଳ ପାଠ ଗୁଡ଼ିକ ଯେହେତୁ ଇଂରାଜୀରେ ଏଠି ଆମର ଲେଖା ହେଇଛି, ତାକୁ ସାଧାରଣ ମାନେ ଓଡ଼ିଶାରେ କୁହାଯିବ 70-80% ଲୋକ କୃଷକ, ଯେଉଁମାନେ ବାସ୍ତବିକ କୃଷି କାମ କରୁଛନ୍ତି ସେମାନେ ଇଂରାଜୀ ପଢ଼ନ୍ତି ନାହିଁ, କିନ୍ତୁ ଇଂରାଜୀ ପାଠ ଯେଉଁମାନେ ଏଗ୍ରିକଲଚର ଓଇଓଟିରେ ପଢ଼ୁଛନ୍ତି ଓଡ଼ିଶାରେ, ଯେଉଁ କୃଷି ବିଶ୍ୱବିଦ୍ୟାଳୟ ଗୋଟେ ସମୟରେ ସେଇଟା କେବଳ ମହାବିଦ୍ୟାଳୟ ଥିଲା, ଏବେ ବିଶ୍ୱବିଦ୍ୟାଳୟ ହେଇଛି, ସେଠି ଯଦି ଓଡ଼ିଆରେ ପଢ଼ାଯାଇ ପାରୁଥାନ୍ତା କମ୍ ସେ କମ୍ ମାସିକିଆ 15-ଦିନିଆ 6-ମାସିଆ ଗୋଟିଏ ପାଠ୍ୟକ୍ରମ ପାଇଁ, ଏଇ ଯେଉଁମାନେ ଆମର ତଥାକଥିତ କୃଷିଜୀବୀ ଅଛନ୍ତି, କୃଷକ ଅଛନ୍ତି, ଏମାନେ ଯାଇକି ପାଠ ପଢ଼ିକି ଟ୍ରେନିଂ ନେଇକି ଆସିକି ଏଠି ଧାନ ଚାଷ, ମୁଗ ଚାଷ, କପା ଚାଷ, କଦଳୀ ଚାଷ ଯାବତୀୟ ରକମର କରିପାରିଥାନ୍ତେ ନା ନାହିଁ, କିନ୍ତୁ ପାଠଗୁଡ଼ିକ ସେଠି କେଉଁମାନେ ପାଠ ପଢ଼ିଲେ, ଯେଉଁମାନେ କୃଷି କାମ କରିବେ ନାହିଁ, ଯେଉଁମାନେ ସେଠି ଓଇଓଟିରେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ି ଆସୁଛନ୍ତି ସେମାନେ ଯାଇକି ପରବର୍ତ୍ତୀ ସମୟରେ କେଉଁ ବ୍ୟାଙ୍କରେ ଚାକିରି କରୁଛନ୍ତି, ରେଲୱେରେ ଚାକିରି କରୁଛନ୍ତି, ଅଲଗା କ୍ଷେତ୍ରକୁ ଚାଲିଯାଉଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ମାନେ ବାବଦରେ, ଏମିତିକି ପ୍ରଶାସନିକ କ୍ଷେତ୍ରରେ ସେମାନେ ଚାକିରି କରୁଛନ୍ତି, ଯେହେତୁ ସେଇଟା ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ସହିତ ସମାନ, ବିଏ ପାଠ ସହିତ ସମାନ। ଆରେ ବାବୁ, ସେଠି ଜାଗାରେ ଆମେ ଭାରତବର୍ଷର ମାନସିକତା ଏବଂ ବ୍ୟବସ୍ଥା ଏତେ କ'ଣ କହିବା ବିକୃତ ଅବସ୍ଥାରେ ଅଛି ଯେ ଯେଉଁ କ୍ଷେତ୍ରରେ ଜଣେ ନିଜର ଜ୍ଞାନ ଲାଭ କରିବ ପରବର୍ତ୍ତୀ ସମୟରେ ତାର କ୍ଷେତ୍ର ସେ ବଦଳେଇ ଦେବ, ଏବଂ କ୍ଷେତ୍ର ବଦଳେଇବା ଦ୍ୱାରା ସେ ଜ୍ଞାନର ଆଉ ବିକାଶ, ଜ୍ଞାନର ପ୍ରୟୋଗ ହେଇପାରିବ ନାହିଁ। ସେ ଚାକିରି ଖଣ୍ଡେ ହୁଏତ କରିପାରେ, ମାସକୁ ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରେ, ମାନେ ସରଳ ଉଦାହରଣ ଦିଆଯାଇପାରିବ, ମାନେ ଯଦିଓ କୃଷି କ୍ଷେତ୍ରରୁ ମୁଁ ଅଲଗା କ୍ଷେତ୍ରକୁ ଉଦାହରଣ ଦେବା ପ୍ରସଙ୍ଗରେ କହିଦେଉଛି, ଜଣେ ମେଡ଼ିକାଲ ସାଇନ୍ସ ଡାକ୍ତରୀ ପାଠ ପଢ଼ିଲା, ଏବଂ ଡାକ୍ତରୀ ପାଠ ପଢ଼ି ସାରିଲା ପରେ ସେ ଦେଖିଲା ଯେ ଡାକ୍ତରୀରେ ବେଶୀ ପଇସା ନାହିଁ, ବେଶୀ କ୍ଷମତା ନାହିଁ, ଚାକର ବାକର ନାହିଁ, ତେଣୁ ସେ IAS ଦେଲା। IAS ଚାକିରି ଭାରତବର୍ଷରେ ଯେଉଁଟାକୁ ସବୁଠୁ ବଡ଼ ଚାକିରି, କଲେକ୍ଟର ବଗେରା ସବୁ ଜିନିଷ ହେଉଛନ୍ତି। IAS ବି ଯେହେତୁ ଜ୍ଞାନୀଗୁଣୀ ଲୋକଟିଏ, IAS ବି ପାଇଗଲା, ବ୍ୟବସ୍ଥା ଯେହେତୁ ସେମିତି ଅଛି, ଏବଂ IAS ପାଇଲା ପରେ ଏଇ ଯେଉଁ ମେଡ଼ିକାଲ ସାଇନ୍ସରେ ସେ ପଢ଼ିଥିଲା, ମାନେ ସର୍ଜରୀ ପଢ଼ିଥିବ, ଆନେସ୍ଥେସିଆ ପଢ଼ିଥିବ, ପ୍ୟାଥୋଲୋଜି ପଢ଼ିଥିବ, ବା କାର୍ଡିଆ ମାନେ ହୃଦୟ ରୋଗ ବିଷୟରେ, ସ୍ନାୟୁ ବାବଦରେ ଜାଣିଥିବ, ଯେତେବେଳେ ସେ କଲେକ୍ଟର ହେବ, ଧରନ୍ତୁ ସେ କଲେକ୍ଟର ହେଲା, ସେଇ ପାଠଟା ତାର କେଉଁ କାମରେ ଆସିବ? ଡାକ୍ତରୀ ପାଠ ପାଇଁ ସରକାର ତା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରିଥିବେ, ମାନେ ଆମର ଯେଉଁ ବ୍ୟବସ୍ଥାରେ ଜଣେ ଡାକ୍ତରକୁ ବାହାର କରିବା ପାଇଁ ପାଖାପାଖି 2 କୋଟି ଟଙ୍କା ସରକାରଙ୍କ ତରଫରୁ ଖର୍ଚ୍ଚ ହୁଏ, କିନ୍ତୁ ସେଇ ଡାକ୍ତରଟିଏ ନା ରୋଗୀ ସେବା କଲା, ସେ ଆସିକି ଅନ୍ୟ କ୍ଷେତ୍ରକୁ ଚାଲିଗଲା, ଯେଉଁ କ୍ଷେତ୍ରରେ କାମ କଲା ସେଇଟା ଜଣେ ସାଧାରଣ, ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଇତିହାସ ରାଜନୀତି ବିଜ୍ଞାନ ସାଧାରଣ ଜ୍ଞାନ ଲାଭ କରିଥିବା ଲୋକଟା, କାରଣ ଯେକୌଣସି BA IAS ହେବା ପାଇଁ ଯୋଗ୍ୟ। ତାହେଲେ ଚିନ୍ତା କରିବେ ଯେ ଜ୍ଞାନ ବା ବିକାଶର କେଉଁ କ୍ଷେତ୍ର ଆଡ଼କୁ ଆମେ ଯାଉଛେ,
ଭାରତବର୍ଷରେ ଏଇ ବ୍ୟବସ୍ଥା ସବୁଠାରୁ ଗୋଟେ ବିଚିତ୍ର ରକମର ବ୍ୟବସ୍ଥା ଭିତରେ ସେ ଗତି କରୁଛି। ସେ ଗୋଟେ ଭିନ୍ନ ପ୍ରସଙ୍ଗ ହେଇପାରେ। ତ ପ୍ରାବନ୍ଧିକ ସେଇ ଜାଗାରେ କହୁଛନ୍ତି ଯେ ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷାରେ କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡିୟମ ଅଛି, ମାନେ ମାତୃଭାଷାରେ ଯେଉଁ ଟେକ୍ନିକାଲ ଇଡିୟମ, ଇଡିୟମ କହିବାର ଅର୍ଥ ତାକୁ ଆମେ ରୂଢ଼ି ଯେଉଁ କହିପାରିବା, ପ୍ରବାଦ ପ୍ରବଚନ ଇଡିୟମ ଭିତରେ ସେଇ ଜିନିଷ ଗୁଡ଼ିକ ଅଛି, ତାକୁ ଇଂରାଜୀ ପଢ଼ୁଆ କୃଷକ କାଳକ୍ରମେ ଭୁଲି ଯାଉଛନ୍ତି। ମାନେ ଆମେ ଯେମିତି ଓଡ଼ିଆରେ ଗୋଟେ, ମୁଁ ଉଦାହରଣଟିଏ ଦେଇଦେବାକୁ ଚାହୁଁଛି, ଓଡ଼ିଆରେ ଗୋଟେ ଏଇ ଯେଉଁ ଇଡିୟମ ଯେଉଁଟାକୁ କହୁଛନ୍ତି, ଓଡ଼ିଆରେ କୁହାଯାଏ ଯେ ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ ପତନ ପତ ହୁଅଇଠିଆ। ଯଦି ଜଣେ କୃଷକ ଜ୍ୟେଷ୍ଠ ମାସରେ କଦଳୀ ଆଷାଢ଼ ମାସରେ କିଆ ଲଗେଇଲା, ତାହେଲେ ନିଃସନ୍ଦେହ ଭାବରେ ସେ ଗଛ ବଢ଼ିବ ଏବଂ ଫଳ ପ୍ରଦାନ କରିବ। ଏଇ ଯେଉଁ ରକମର ପ୍ରଭାବ ଅଛି, ବା ଆହୁରି ଅନେକ ଅଛି, ମୋର ସାଙ୍ଗେ ସାଙ୍ଗେ ସେସବୁ ଜିନିଷ ମନେ ପଡ଼ୁନାହିଁ, ଯେ ମାଘ ମାସରେ ଯଦି ବିଲରେ ପ୍ରଥମ ଥର ହଳ ବୁଲେଇବ ତାହେଲେ କ'ଣ କେଉଁ ରକମର ଚାଷ ହୋଇପାରିବ, ଆମର ପ୍ରାକୃତିକ ପରିବେଶ ଭିତରେ ମଧ୍ୟ କେଉଁ କେଉଁ ରକମର ବିଲ, ମାନେ ଏ ଯେଉଁ ପ୍ରଭାବ ଗୁଡ଼ିକ ଅଛି, ସେଇଗୁଡ଼ିକ ଅନୁଭୂତିରୁ ସେମାନେ ଲାଭ କରିଛନ୍ତି ଶହ ଶହ ବର୍ଷ ଧରିକି ଏଠିକାର କୃଷକମାନେ। କିନ୍ତୁ ଯେଉଁ ଲୋକଟା ଇଂରାଜୀ ଭାଷାରେ ପାଠ ପଢ଼ିଲା, ସେ ଜିନିଷଟିଏ ସେଇ ଲୋକଟିଏ ଏଇ ଜିନିଷ ଗୁଡ଼ିକ କ୍ରମଶଃ ସେ ଭୁଲିଯିବ ଏବଂ ତାର ପ୍ରୟୋଗ ବି କରିପାରିବ ନାହିଁ। ଏବଂ ଏଇ ଯେଉଁ ଜିନିଷଟିଏ, ମାନେ ଯେଉଁ କହିଲି ଯେ ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ଏଗୁଡ଼ିକ ହେଉଛି ଶହ ଶହ ବର୍ଷର ସଞ୍ଚିତ ଜ୍ଞାନ, ଏବଂ ଏଗୁଡ଼ିକ ଯଦି ଲୋପ ପାଇଯାଏ ତାହେଲେ ଭବିଷ୍ୟତର ଲୋକମାନଙ୍କ ପାଇଁ ତାହା କ୍ଷତିକାରକ ହେବ। ତେଣୁ ସେହି ପରିମାଣରେ ଆମ ମାତୃଭାଷାର କ୍ଷତି ହେଉଛି। ଏକ ତ କହିଲେ ଯେ ଇଂରାଜୀ ପଢ଼ୁଆ କୃଷକମାନେ ଭୁଲି ଯାଉଛନ୍ତି, ଦୁଇରେ ମାତୃଭାଷାର କ୍ଷତି ହେଉଛି। ପୁଣି ୟାକୁ ସେ କହୁଛନ୍ତି ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ, ଯେଉଁମାନେ ଇଂରାଜୀରେ ପଢ଼ୁଛନ୍ତି ସେମାନେ କଦାପି ଓଡ଼ିଆରେ ତାକୁ କେମିତି ଲେଖାଯାଇପାରିବ, କରାଯାଇପାରିବ, ଓଡ଼ିଆ ଲୋକମାନେ କେମିତି ଜ୍ଞାନ ପାଇବେ, ସେ କଥା ପାଇଁ ମଧ୍ୟ ସେମାନେ ରାଜି ହେଉନାହାନ୍ତି। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ମାନେ ମାତୃଭାଷାରେ ଓଡ଼ିଆରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ, ମାନେ ଟେକ୍ନିକାଲ କହିଲେ ଆମେ ଯେଉଁ ଗୁଡ଼ିକ କହିଲି, ଯେମିତି ଗୋଟେ ଶଗଡ଼ର ଯେତେ ଯନ୍ତ୍ରାଂଶ ଯେତେ ଉପାଦାନ ଅଛି ଏଗୁଡ଼ିକ ହେଉଛି ତା'ର ଟେକ୍ନିକାଲ। ଆମର ପ୍ରତ୍ୟେକ କୃଷିଜୀବୀର ନିଜର ଦୈନନ୍ଦିନ ଜୀବନରେ ଅନେକ ଏମିତି ଶବ୍ଦ ଅଛି, କିନ୍ତୁ ଇଂରାଜୀର ସେଇ ଶବ୍ଦ ଗୁଡ଼ିକ ଓଡ଼ିଆଟିଏ କଦାପି ଅବିକଳ ଶବ୍ଦ ତ ପାଇବ ନାହିଁ, ଏବଂ ତାକୁ ଉନ୍ନତ ଭାବରେ ବା ଯଥାର୍ଥରେ ତାକୁ ବ୍ୟବହାର କରିପାରିବ ନାହିଁ। ତାପରେ ପୂର୍ବରୁ ଯେଉଁ ଜିନିଷଟିଏ କହିଲେ, ଯେଉଁ ଟେକ୍ନିକାଲ ଇଡିୟମ ବି ଅଛି, ମାନେ ଟେକ୍ନିକାଲ ଇଡିୟମ କହିଲେ ଯେମିତି କୃଷି ସମ୍ପର୍କରେ ଟେକ୍ନିକାଲ ଇଡିୟମ କଥାଟିଏ କହିଲି, ଜ୍ୟେଷ୍ଠ କଦଳୀ ଆଷାଢ଼େ କିଆ, ସେମିତି ଜିନିଷ ସମ୍ଭାବନା ହେଇପାରିବ ନାହିଁ। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ପୁଣି ୟାକୁ ଆଳ କରି କୁହାଯାଇଛି, ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖାପଢ଼ା କରିବୁ କେମିତି, ଏହା ହେଲା ଭାଷା ମାପଚକ୍ର, ଏହି ହେଲା ଭାଷା ମାପଚକ୍ର। ସେମାନେ କହୁଛନ୍ତି ଆମେ ଇଂଲିଶରେ ଧରନ୍ତୁ ପଢ଼ିଲୁ, ଯେଉଁ ଲୋକଟା କୃଷି ବିଶ୍ୱବିଦ୍ୟାଳୟରେ ଇଂରାଜୀ ଭାଷାରେ ପଢ଼ିଲା, କଥା ହେଉଛି ସେଇ ଇଂରାଜୀର ପ୍ରତିଶବ୍ଦ, ପାରିଭାଷିକ ଶବ୍ଦ କହିଲେ ପ୍ରତିଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ, ସେ କହୁଛି ନାହିଁ ତା ପାଖରେ। ହଁ, ନିଃସନ୍ଦେହ ଭାବରେ ଅନେକ ଶବ୍ଦ ଅଛି, ଯେମିତି ଧରନ୍ତୁ କମ୍ପ୍ୟୁଟରର, ତାକୁ ଯଦିଓ ସଂସ୍କୃତରେ ସମ୍ପୁଟକ ଭାବରେ ବ୍ୟବହାର କରାହେଉଛି, ବା ଆମେ ଏଇ ଯେଉଁ ମୋବାଇଲର, ଏମିତି ଯନ୍ତ୍ରର ଯଦି କୁହାଯିବ ସଂଖ୍ୟା 100ରେ 5%, ଯାହା ଜଣେ ଓଡ଼ିଆ ଲୋକ ବୁଝିପାରିବ ନାହିଁ, ସେ ଶବ୍ଦ ଗୁଡ଼ିକ ଇଂରାଜୀରେ ବ୍ୟବହାର କରାଯାଇପାରେ, କିନ୍ତୁ କାହିଁକି ପ୍ରୟାସ ହେବ ନାହିଁ ଅନ୍ୟ 90% ଯେଉଁ ଶବ୍ଦ ଗୁଡ଼ିକ ରହିଲା ତାକୁ ଓଡ଼ିଆରେ ରୂପାନ୍ତରିତ କରିବା ପାଇଁ, ଓଡ଼ିଆରେ ତାର ପାରିଭାଷିକ ଶବ୍ଦ ଯୋଗାଡ଼ କରିବା ପାଇଁ।
ତେଣୁ ଅତ୍ୟନ୍ତ ବିମର୍ଷ ଭାବରେ ଦୁଃଖ ସହିତ ସେ କହୁଛନ୍ତି ଯେ ଆମର ଜ୍ଞାନୀଗୁଣୀ ଲୋକମାନେ କହିଦେଉଛନ୍ତି ଯେ ଆମେ କ'ଣ କରିବୁ, ଆମେ ସେ ଇଂରାଜୀରେ ପଢ଼ିଲୁ, ଓଡ଼ିଆରେ ଏମିତି ଶବ୍ଦ ନାହିଁ, ତେଣୁ ତାହା ସମ୍ଭବ ହୋଇପାରିବ ନାହିଁ, ଓଡ଼ିଆରେ ଆମେ କହିପାରିବୁ ନାହିଁ ବା ଲେଖିପାରିବୁ ନାହିଁ, କରିବାର ସୁଯୋଗ ନାହିଁ ଓ ନକରିବା ନକରିଥିବାରୁ ଆଉ ସୁଯୋଗ ଦିଆଯିବ ନାହିଁ। ସେ କହିଲେ ଆଜି ପର୍ଯ୍ୟନ୍ତ ତ ଓଡ଼ିଆରେ ହେଇନାହିଁ, ତେଣୁ ଯେହେତୁ ହେଇନାହିଁ ତେଣୁ ଆଉ ନ ହଉ, ଏଇଟା ସେମାନେ ଚାହୁଁଛନ୍ତି। ତେଣୁ ସେ କହୁଛନ୍ତି ଫଳରେ ଇଂରାଜୀ ଛଡ଼ା ଆମର ଆଉ ମୁକ୍ତି ନାହିଁ। ତେଣୁ ପ୍ରାବନ୍ଧିକ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଇଏ କେବଳ ଅପବିଶ୍ୱାସ, ତୁମେ ଜାଣିଥାଅ ଏଇ ବ୍ୟବସ୍ଥା ଯେ ନିଃସନ୍ଦେହ ଭାବରେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲିବ, ତାହା ନିର୍ଭର କରୁଛି ଆମର ଗ୍ରହଣଶୀଳତା, ଆମର ଆମେ କେମିତି ଭାବରେ ତାକୁ ନେବାକୁ ଚାହୁଁଛେ ସେ ଅନୁସାରେ। ମାନେ ଆମେ ଏ ଜାଗାରେ ସେ ଚାଇନା ଜାପାନର ଯଦି ଇତିହାସ ପଢ଼ିଥାନ୍ତେ ଜାଣିଥାନ୍ତେ ଯେ ଯେଉଁ ଦିନଠାରୁ ଜାପାନ ସ୍ୱାଧୀନ ହେଉଛି ବା ଚାଇନା ସ୍ୱାଧୀନ ହେଉଛନ୍ତି, ସେମାନେ ପୁରା ତାଙ୍କର ନିଜର ମାତୃଭାଷାରେ ହିଁ କୋର୍ଟ କଚେରୀ ଏବଂ ସ୍କୁଲ କଲେଜ ନ୍ୟାୟାଳୟ ଏଇ ଭାଷାଟାକୁ ସେମାନେ ପ୍ରଥମରେ ବଦଳେଇ ଦେଲେ, ଯେଉଁଟା ଭାରତବର୍ଷରେ ହେଇପାରି ନାହିଁ। ଏବଂ ଯେହେତୁ ଏଇ ଯେଉଁ କୋର୍ଟ କଚେରୀ କଥା କହିଲି, ନ୍ୟାୟାଳୟ, ସମ୍ବିଧାନ ଆଉ ପ୍ରଶାସନର ଭାଷା ହେଇପାରି ନାହିଁ, ତେଣୁ ଶିକ୍ଷା କ୍ଷେତ୍ରକୁ ତାହା ମାନେ ଆସିପାରୁ ନାହିଁ। ଯେଉଁଦିନ ସେଗୁଡ଼ିକରେ ବଦଳିଯିବ ଏଠି ଆସିବାକୁ ବେଶୀ ସମୟ ଲାଗିବ ନାହିଁ। ଆଜି ଏତିକି ଥାଉ, ଆସନ୍ତାକାଲି ଠିକ୍ ଏଇଠୁ ହିଁ ଆମେ ଆରମ୍ଭ କରିବା। କିନ୍ତୁ ପ୍ରବନ୍ଧ ନିଃସନ୍ଦେହ ଭାବରେ ଟିକିଏ ଲମ୍ବା ହୋଇଯାଉଛି ଆଲୋଚନା ପ୍ରସଙ୍ଗରେ, ମୁଁ ଚେଷ୍ଟା କରିବି ଯେ ତାକୁ ସଂକ୍ଷେପ କରିବା ପାଇଁ। ଯଦି କିଛି କମେଣ୍ଟ ଆଲୋଚନା ବାବଦରେ ଥିବ ତାହେଲେ ନିଃସନ୍ଦେହ ଭାବରେ ଲେଖିବ। ଧନ୍ୟବାଦ।